ଦୁନିଆରୁ ଯଦି ବାଣ ବ୍ୟାନ୍ ହେଇଯାଏ, ସେତେବେଳେ ବି ମୋ ହଜବେଣ୍ଡ ଗୋଟେ ବମ୍ଟେ ଧରିକି ବସିଥିବେ ଦିୱାଲିରେ ଫୁଟେଇବା ପାଇଁ। ସେଥିପାଇଁ ଦିୱାଲିକୁ ଧୁମଧାମରେ ସେଲିବ୍ରେସନ କରିବା ପାଇଁ ଆମେ କିଛି ବାଣ କିଣିଥିଲୁ। ଆପଣ ତ ଦେଖିପାରୁଥିବେ, ମୋ ହଜବେଣ୍ଡଙ୍କ ହାତରେ ଯେତିକି ବାଣ ଅଛି, ସେତିକି ହେଲା ତାଙ୍କ ପାଇଁ କିଛି ମାତ୍ରାରେ ବାଣ। ତାପରେ ଦିୱାଲି ଡେକୋରେସନ ପାଇଁ ଦୀପ ଆଉ ସବୁ କିଛି ସାମାନ କିଣିଦେଇ, ତାପରେ ଯେହେତୁ ଦିୱାଲି ଅଛି, ଘର ତ ପରିଷ୍କାର କରିବାକୁ ପଡ଼ିବ, କାରଣ ପରିଷ୍କାର ପରିଚ୍ଛନ୍ନ ହେଲେ ବି ଫେଷ୍ଟିଭାଲକୁ ଆପଣ ଭଲସେ ଏନ୍ଜୟ କରିପାରିବେ। ତ ଆପଣଙ୍କୁ ମୁଁ ଯେଉଁ ଦେଖାଉଛି, ଏସବୁର ପରିଷ୍କାର ମୁଁ ଏକୁଟିଆ ବସିକି କରିଥିଲି। ତାପରେ ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ଆମର ଗାଡ଼ି ପୂଜା କରିଥିଲେ। ତାପରେ ସନ୍ଧ୍ୟାବେଳକୁ ମୁଁ ଡେକୋରେସନ କରିଦେଇଥିଲି, ରଙ୍ଗୋଲି ଘରିକା ସବୁ ପକେଇ ଦେଇଥିଲି। ଏଠି ମୁଁ ମା କାଳୀଙ୍କର ରଙ୍ଗୋଲି ପକେଇଛି। ତାପରେ ଆମେ ଛାତକୁ ଯାଇଥିଲୁ ବାଣ ଫୁଟେଇବା ପାଇଁ। ସେଠୁ ଆସି ସାରିଲା ପରେ ମୁଁ ମୋର କିଚେନରେ ସବୁ ବନେଇଥିଲି, ଯାହା ବି ସ୍ନାକ୍ସ ଆଇଟମ୍ ସବୁ ଅଛି। ନିମକି କରିଥିଲି, ନାନ ପୁରୀ ବନେଇଥିଲି, ଆଳୁ କଷା କରିଥିଲି। ସେସବୁର ଭିଡ଼ିଓ ଆପଣ ଦେଖିପାରିବେ, ଇଣ୍ଡିଭିଜୁଆଲ ଭିଡ଼ିଓ ମୁଁ ପକେଇବି ଲେଟ୍ରେ। ଆଉ ବରା ଆଉ ପକୁଡ଼ି ବି ବନେଇ ଦେଇଥିଲି। ସୁଇଟ୍ ଡିସ୍ରେ ମୁଁ ଶାଗୁ କ୍ଷୀରି ବନେଇଥିଲି। ତାପରେ ସେସବୁକୁ ଖାଇ ଆମେ ଦୀପାବଳିକୁ ଭଲ ଭାବରେ ଏନ୍ଜୟ କରିଥିଲୁ।